କାକରା ପିଠା ସମସ୍ତଙ୍କୁ ଭଲ ଲାଗେ, ପୁର ଦିଆ ହଉ କି ବିନା ପୁର ଦିଆ ହଉ। ତ ଆଜି ଆମେ ବନେଇବା ଅଟା କାକରା ଆଉ ବିନା ପୁରରେ। ତ ଫାର୍ଷ୍ଟରେ ମୁଇଁ ଗୋଟେ ପ୍ୟାନ୍ ଏନ୍ତା ବସେଇଦେଲି ଆଉ ସେଠିରେ ଅଧା କପ୍ ପାଣି ଦେଇଦେଲି ଆଉ ତାପରେ ଅଧା କପ୍ ଗୁଡ଼ ଆଉ ଚିନିକେ ସେନ ପକେଇଦେବେ। ତାପରେ କିଛି ଲୁଣ ଆଉ ପାନ ମହୁରି ଟିକେ ପକେଇଦେବେ। ତାପରେ ହାଫ୍ ଚାମଚ ଘିଅ ବି ପକେଇଦେବେ ଆଉ ସବୁକେ ଏନ୍ତା ମିକ୍ସ କରିଦେବେ। ଯେତେବେଳେ ଫୁଟିଯିବ ସବୁ ତାକେ ଏନ୍ତା ଭଲ ଭାବରେ ଟିକେ ମିକ୍ସ କରିଦେବେ। ଆଉ ଏଇନ ମୁଇଁ ଆଡ଼୍ କଲି 1 କପ୍ ଅଟା। ତ ଧ୍ୟାନ ରଖିବେ, 1 କପ୍ ଅଟା ଲାଗି ଅଧା କପ୍ ପାଣି ଦେବେ ଆଉ ତାକୁ ଟିକେ ସ୍ଲାଇଟଲି ଏନ୍ତା ମିକ୍ସ କରିକିନା 5 ମିନିଟ୍ ଲାଗି ଏମିତି ଘୋଡ଼େଇ ଦେବେ। ତାପରେ ଗୋଟେ ଥାଳିରେ କାଢ଼ିଦେବେ ସବୁକେ। ଆଉ ମୁଁ ଟିକେ ଭଲ ଭାବରେ ଏମିତି ମିକ୍ସ କରିଦେଉଛି। ଯଦି ଅଟାର ଜନ୍ତୁଣି ଟିକେ ଟାଣ ଲାଗବା ତାହେଲେ ଆପଣ ପାଣି ବି ଟିକେ ଦେଇପାରିବେ, ବା ପାଣି ଆଉ ତେଲ ଘିଅ ଯାହା ବି ଦେଇପାରିବେ। ଆଉ ତାପରେ ଏମିତି ଚକୁଟି ଦେବେ। ସ୍ଲାଇଟଲି ଗରମ ଥିଲା ବେଲେ ହିଁ ଏହାକେ ଚକୁଟିବେ। ଟିକେ ଟିକେ ପାଣି ଏମିତି ଦେଇକି ତେଲ ଏମିତି ଦେଇକି ଗୋଟେ ସ୍ମୁଥ୍ ଭାବରେ ଏମିତା do ବନେଇଦେବେ, ତାକି ପିଠାଟା ସଫ୍ଟ ଆସବା, ନାଇଁ ତ ଟାଣ ହେଇଯିବା। ତ ତାପରେ ମୁଇଁ ଆର୍ ଉପରେ ତେଲ ଟିକେ ଏମିତି ଘଷିକିନା ତାକୁ 5 ମିନିଟ୍ସ ପାଇଁ ଘୋଡ଼େଇକିନା ରଖିଦେବେ। ତାପରେ ଯାଇକିନା ଆପଣ ପିଠା ଗଢ଼ିବେ। ତ 5 ମିନିଟ୍ସ ପରେ ତାକୁ ଆପଣଙ୍କର ଇଚ୍ଛା ଅନୁସାରେ ଛୋଟ ବା ବଡ଼ ସେପ୍ ଦେଇକିନା ଆପଣ ଏନ୍ତା ପିଠା ଗଢ଼ି ନେବେ। ଆଉ ମୁଁ ସବୁ ପିଠାକୁ ଏମିତି ଗଢ଼ିଦେଲି। ତାପରେ ଏବେ ଆମେ ଛାଣିବାକୁ ଯିବା। ଆଉ କଢ଼େଇରେ ତେଲ ଗରମ ଥିବାର ଅଛି ଆଉ ପକେଇବେ। ଆଉ ତେଲ ଗରମ ନଥିଲେ ପିଠାଟା କ୍ରାକ୍ ଆସିଯିବ। ଆଉ ଏମିତି ଫୁଲି ସାରିଲା ପରେ ଆଉ ଗୋଟେ ପଟେ ତାକୁ ଓଲଟେଇ ଦେବେ। ଆଉ ପିଠାଟା ଏମିତି ବ୍ରାଉନ୍ କଲର୍ ଆସିଗଲା ପରେ ପିଠାକୁ ଆପଣ ଛାଣି ନେବେ ଆଉ କାଢ଼ିଦେବେ। ଏବେ ଆଉ ଥରେ ଆମେ ବାକି ପିଠାମାନଙ୍କୁ ବି ଏମିତି ଛାଣି ନେବା। ଧ୍ୟାନ ରଖିବେ କି ଡୋଟା ସଫ୍ଟ ହେବାର ଅଛି। ଦରକାର ହେଲା ଏତିକି ପାଣି ଆଉ ତେଲ ଦେଇକିନା ଗୋଟେ ସଫ୍ଟ do ବନେଇବେ। ଆଉ ଏବେ ଆମର ସବୁ ପିଠା ଛାଣି ହେଇଗଲା। ଯେଉଁ ବି ଫେଷ୍ଟିଭାଲରେ ହଉ ଆପଣ ଏହି ଅଟା କାକରାକୁ ଆପଣଙ୍କର ଘରେ ବନାନ୍ତୁ, ଏହା ବହୁତ ଟେଷ୍ଟି ଲାଗିଥାଏ।